Hey. So is it. Hey. Sean? Sean? Soy yo. Soy por la sí. ¿Vol pilada nada más? ¿Pila nada? ¿Qué trono le he hecho? ¿Vol pilada? ¿Vol Jamma dio. जय जगन्नाथ केमती अच्छा आपण मैंने समस्त आशा करें समस्ते भलि थी वीडियो स्टार्ट करने पूर्व मुझे रखुच्छी जो मैंने मो चैनल रे नुआ अच्छा प्लीज सब्सक्राइब करूँ पाखे बेल आइकन को प्रेस करूँ मोर सब भिडर अपडेट आपज आप चाहिए मत सोशल मीडिया फॉलो करेंगे मोर आईडी ना हूँ रश्मिता पंडा ओडिया ब्लॉग्स आउ फेसबुक पेज ना हूँ रश्मिता पंडा ओडिया ब्लॉग्स प्लीज फॉलो मी तो चलतु आज भिडटी को स्टार्ट करवा तो आज देह टे भल लगुच मानने काशवास टे कमी थंडा भी कमी कथा कही पार्टी तंटी टी बसला मानने टे भल लगुच तंटी हेले भी मुझे स्टीम नौपर काढ़ा पिवी आउ जहाँ भी कराया कथा से टे भल लगुच तो आपण मैंने तो जानते हैं एवं आम गहन आलीउड कौन जॉलीवुड कौन सबुति से कम कर सुनामधन्य लोक सी भिलियन चरित्र रही थे बहुत बढ़िया लोक थे रायमन सर सी आम गहन आहती कलर देहांत हो जाए तो यहाँ गोटे दुखद खबर तो भगवान आत्मा को शांति दिं से जो भी रुहत खुशी रुहतु दुख लगला शुणी मानने बहुत मानने छोट बलू सिने देखी आस बहुत बढ़िया लोक से थे आउ डायलॉग तो मैंने छोट पा भी मानने मन रही जाइ मानने छोट बड़े देखले भी आम को मैंने डर लगुला सी हर पट्टनायक समस्ते मानने बहुत बढ़िया एक्टर
ଭିଲିଆନ୍ ଚରିତ୍ରରେ ମାନେ ବହୁତ ଭଲ ମାନେ ଆକ୍ଟିଂ କରନ୍ତି। ଆଉ କାଲି ମାନେ ନ୍ୟୁଜ୍ରେ ଦେଖି ବହୁତ ଦୁଃଖ ଲାଗିଲା, କ'ଣ ପାଇଁ ସେ ଏମିତି କଲେ କାରଣ ତ କିଛି ସ୍ପଷ୍ଟ ଜଣାପଡ଼ୁନି। ଯେଉଁଠି ରହୁଛନ୍ତି ସେ ଭଲରେ ରୁହନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ କ'ଣ ବିଶ୍ୱାସ ତ ହେଉନି ଏମିତି କରିପାରିଲେ ସେ, ତ ଏଇଟା ହେଉଛି। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି। ମ୍ୟାଗି ଆଜିର ବ୍ରେକଫାଷ୍ଟରେ ଏଥିରେ କ'ଣ କ'ଣ ପକେଇଛୁ? ଲୁଣ, ହଳଦୀ, ପାଣି, ପରିବା ପକେଇଦେବି। ପରିବା କ'ଣ କ'ଣ? ଜହ୍ନି, ଆଳୁ, ବାଇଗଣ, ଶାଗ ଭଳିଆ ଲାଗୁଛି। ଖଡ଼ା ଲୁଣ ପଡ଼ିଛି, ଏଇଟା କି କି ମସଲା ପଡ଼ିଛି? ସୋରିଷ, ଜିରା ଟିକେ, ରସୁଣ, ଅଦା, ଶୁଖିଲା ଲଙ୍କା, ତାର ପେଷ୍ଟ, ବେସର ହବ। ତ ଏଇଠି ସବୁ ପରିବା ସିଝିଗଲା, ଏସବୁ ମସଲା ପକେଇଦେଲା ମାମା, ସେଇଥିରେ କଡ଼େଇରେ ନହେଲେ କଲୁନି ଫୁଟେଇବି ଦେଇନି କ'ଣ ପେଷ୍ଟଟା ପଡ଼ିଲା ସିଝିବ ଟିକେ, ମସଲା ପାଣି ସିଝିବ, କେତେ କାମ ଅଛି ଏଇନା କ'ଣ ସରିଲେ ଆରମ୍ଭ ହେଉଛି ସିଝିବ। ଏସବୁ ଭଲ ଭାବେ ସିଝିଗଲା, ଏବେ ଗୋଟେ କଡ଼େଇରେ ମାମା ତେଲ ନେଇଯାଇଛି, ପାଞ୍ଚ ଫୁଟଣ ଶୁଖିଲା ଲଙ୍କା ଗୋଟେ, ପିଆଜ, ଭୃଷଣ ପତ୍ର, ସୋରିଷ ଫୁଟୁ, ଭଲକି ଭାଜି ହଉ, ସେମିତି ନ ଫୁଟେଇକି ପକେଇଦେବୁନୁ ହେଲା, ପୁରା ଫୁଟିବ ତାପରେ ପିଆଜ ପକେଇବୁ। ତୁ ଫୁଟା, କଞ୍ଚା ଫୁଟୁଛି ସବୁବେଳେ, କଞ୍ଚା ସୋରିଷ ଯାକ ସବୁବେଳେ ଦଉଛୁ। ହଁ ହଁ, ଟମାଟୋ, କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକିଏ, ଲଙ୍କା ଗୁଣ୍ଡ, ଏ ନର୍ମାଲ ଲଙ୍କା ଗୁଣ୍ଡ ରାଗ ପାଇଁ, ବଟା ଲଙ୍କା ଅଳ୍ପ ପଡ଼ିଲା, ଟମାଟୋ ସିଝୁ, ଆଉ ପୁରା ସିଝିବ ଏଇନା ମେହନତ କରିଦେଇଛ, ତମେ ଗୋଟେ କୁକିଂ ଚ୍ୟାନେଲ ଖୋଲୁନ। ଆରେ ସବସ୍କ୍ରାଇବର କହୁଛନ୍ତି କୁକିଂ ଚ୍ୟାନେଲ ଖୋଲିବାକୁ, ଖୋଲୁନୁ ଭଲ ଚ୍ୟାନେଲ ଖୋଲିଛି, ମୁଁ କ'ଣ ଖୋଲିବି ଆଉ ଅଧିକା।
ଗୋଟେ କୁକିଂ ଚ୍ୟାନେଲ ଥୋଡ଼ି ନା ଖୋଲିଛି, ବ୍ଲଗିଂଟା ନା ବ୍ଲଗିଂଟା ସବୁ ଦେଖଉଛି ଆଉ କରିବୁନି ଭଲ କି ତ ହଉ ଏବେ ପରିବା ତକ ମସଲା ତକ ସବୁ ପକେଇଦେଲା ଭେଜିଟେବୁଲ ବେସର ପୁରା ଶୁଖିଯିବ ନା ପାଣି ଆଉ ଏଠି ମାମା କଇଁଆକୁ ବତୁରେଇକି ରଖିଥିଲା ଆଉ ଟିକେ ପାଣି ପକେଇଲୁନି ପାଣି ଆଇଯିବ କଇଁଆ ପାଣି ପୁରା ଶୁଖିବ ନା ଶୁଖିବ ନା କ'ଣ ଫୁଟିବ ପାଣିଟା ଟିକେ ଶୁଖିଲା ଭଳିଆ ହେଲେ ଭଲ ଲାଗିବ ଧୂଳ ରହିବ କୋଉଠି ଶୋଇଲା ହାତ ଧୁଅ ତ ଏବେ ଦେଖନ୍ତୁ ପାଣି ପୁରା ଏହାର ଶୁଖିଯାଇଛି ଆଉ ଟିକେ ଟିକେ ପାଣି ଅଛି ଇଏ ପୁରା ଏବେ ରେଡ଼ି ହେଇଯାଇଛି ଇଣ୍ଡକ୍ସନକୁ ବନ୍ଦ କରିଦେବା ଇଏ ପୁରାପୁରି ଭାବେ ରେଡ଼ି ହେଇଯାଇଛି ଭେଜିଟେବୁଲ ବେସର